ନା ଆପଣ ଗାଁ ସାରା ଯୋଉ ପ୍ରଶଂସା ହଉଛି କୁହନି କୁହନି ନା ଏତେ ଭଲ କାମ କରୁଛ ମାସ୍କ ବାଣ୍ଟିଛ କେତେ କଣ କରୁଛ ପୁରା ପ୍ରଶଂସା ଆଜ୍ଞା ନା ସତ କହୁଛ ମାଇକେଲ ଜ୍ୟାକ୍ସନ? ହଉ ନା ଆରେ ଆରେ ଡନ୍ ତୁ ସତ କହୁଛୁ? ଆଜ୍ଞା ନା এইটা হবার মুখ্য উদ্দেশ্য হচ্ছে এই গাঁ সারা আমি মাস্ক বাଣ୍ଟିଲି ସାନିଟାଇଜର ବାଣ୍ଟିଲି ଆଜ୍ଞା। ଲୋକମାନେ ଆମକୁ ବହୁତ ପ୍ରଶଂସା କରୁଛନ୍ତି। ନାଇଁ ନା ନାଇଁ ସେବେଳେ ଆମ ଭାଉଜପଡ଼ା ଗ୍ରାମରେ କେହି ଆପଣଙ୍କୁ ପ୍ରଶଂସା କରୁନାହାନ୍ତି। କଣ କହୁଛୁ ତୁ? ଆଜ୍ଞା ହଁ ମୁଁ ଏଇ ପରା ଶୁଣିକି ଆଇଲି ଆପଣ କେହି ଜମା ପସନ୍ଦ କରୁନାହାନ୍ତି କି ଆପଣ କେହି ଜମା ପ୍ରଶଂସା କରୁନାହାନ୍ତି। କଣ କହୁଛୁ ତୁ? ମିଛ କଥା କେମିତି? ଆରେ ସତରେ ମୁଁ ନିଜ ଆଖିରେ ଦେଖିକି ଆଇଲି ନିଜ କାନ ଶୁଣିକି ଆଇଲି। ଏମିତି କଣ ଏ ଭୁଲ କଣ ପାଇଁ ହେଉଛି ଜାଣିଛୁ? ମୁଁ ଖରାପ ହେଇଛି କାହା ପାଇଁ ତୁ କହ? ଏଇ ଭାଉଜପଡ଼ା ଗ୍ରାମ ପଞ୍ଚାୟତ ଲୋକଙ୍କ ପାଇଁ ମୁଁ ଖରାପ ହେଇଛି ତୁ କହ? ମୁଁ ଇଲେକ୍ସନରେ ଛିଡ଼ା ହେବି ବୋଲି କହୁଥିଲି ମନା କରୁଥିଲି ଏ ଗାଁ ଲୋକ ମୋତେ ଷ୍ଟାଣ୍ଡ କଲେ ଛିଡ଼ା କଲେ ଛିଡ଼ା କଲା ପରେ ଯେତେବେଳେ ପ୍ରଥମ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବା ଦିନ ଗଲି ମୋ ସହିତ କେତେ ଲୋକ ଯାଇଥିଲେ? 4 ରୁ 5 ଜଣ ଯାଇଥିଲେ କି? ଆଜ୍ଞା ଯେଉଁଦିନ ମୁଁ ପାଖ ବାଉଁଶ ବୁଦାଟା ବିକିଥିଲି ମୋ ପାଖରେ ପଇସା ନେଇ ପାଖ ବାଉଁଶ ବୁଦା ବିକିଥିଲି କେତେ ଟଙ୍କା ହେଲା? 10,000 ଟଙ୍କା ହେଲା। ଯେମିତି ମଦ ପିଇବା କଥା କହିଲି ମାନେ ଅପୋଜିଟ୍ ପାର୍ଟିର ଲୋକ ଆମ ଦୁଆର ମୁହଁରେ ଆସି ବସିଲେ ବସିଲେ କି ନାହିଁ? ଆଜ୍ଞା ବସିଲେ ତୁ କହ ବସୁଛନ୍ତି କି ନାହିଁ? ତେଣୁ ୟାକୁ ଭରସା କରିବା କ'ଣ? ମୁଁ ବ୍ରଏଲର କୁକୁଡ଼ା ଚିହ୍ନରେ ଛିଡ଼ା ହେବାର ଥିଲା ମୋ ମାନେ ଫାଇନାଲ୍ ହେଇଥିଲା ମୋର ତୁ ଇଏ ଅଫିସ୍ ବାଲା କ'ଣ କଲେ ମୋତେ ଦେଶୀ କୁକୁଡ଼ା ଚିହ୍ନରେ ଫାଇନାଲ୍ କଲେ କେତେ ରେଟ୍ ଦେଶୀ କୁକୁଡ଼ା। ତାପରେ ମୁଁ ଯାହା ଦୁଆର ମୁହଁକୁ ଗଲି କ୍ୟାମ୍ପିଂ ପାଇଁ ମୋତେ କହିଲେ ନନା ତୁମେ ଗୋଟେ ଦେଶୀ କୁକୁଡ଼ା ଦେବ କୁଆଟ ଗୋଟେ ଦେବ। କେଉଁଠୁ ଆଣିବି କେଉଁଠୁ ପଇସା ଆଣିବି? ନଈ ପାଖ ଯେଉଁ ପାଟ ଘଇତାମାରି ପାଟ ତାକୁ ମୁଁ ବିକିଦେଲି 10,000 ଟଙ୍କା। ତୁ ତ ସାକ୍ଷୀ ଅଛୁ ନା ନାହିଁ? ସେ ପଇସା ମୁଁ ଉଠେଇଲି କେମିତି? ତାପରେ ଘଟଣା ହେଲା ତୁ କହ ଲାଷ୍ଟ ଘଟଣା ମୋତେ ଭାରି ଦୁଃଖ ଲାଗୁଛି। ତ ଭାଉଜ ଗେଲି ବହୁତ ଭଲ ପାଇବ ଶେଷରେ ସେ ଶ୍ୱଶୁରର ଗୋଟେ ମୋଟା ଦେଇଥିଲେ 22 ଭରିର ଗୋଟେ ସୁନା ଚେନ୍ ତାକୁ ବିକିଦେଲି। କାହା ପାଖରେ ବିକିଦିବେ ବିଶ୍ୱାସ କର ମୋତେ ଦେଲା ଟୋଟାଲ ସେ 80,000 ଟଙ୍କା। ସେ 80,000 ଟଙ୍କାରେ ମୁଁ ଯେତେବେଳେ କ'ଣ କଲି ତୁମେ ତ ଥିଲ ସାକ୍ଷୀ ରାତି ଇଲେକ୍ସନ ରାତି ଆଗ ଦିନ କେତେ ଲୋକ ଆସିକି ଆମ ଦାଣ୍ଡ ବାରଣ୍ଡାରେ ବସିଥିଲେ ଶୋଇ ପଇଲେ ଶୋଇ ପଇଲେ 500 ରୁ 600 ଆସିଥିଲେ 600 ଲୋକ ଶୋଇ ପଇଲେ ତା ପରଦିନ ସକାଳୁ ଇଲେକ୍ସନ। କିଛି ଲୋକ କ'ଣ କଲେ କହିଲେ ଆମେ ଗୁଲୁଗୁଲା ତରକାରୀ ନ ଖାଇନି ଇଲେକ୍ସନ ଦେଇତେ ଭୋଟ ଦେଇତେ ଯିବୁ। ପାଖ ପୋଖରୀ ଗୋଟେ ପୋଖରୀ ପାଖ ପୋଖରୀଟା ମୁଁ ବିକି ଦେଇଛି ବିକିଛି ନା ତାକୁ 10,000 ଟଙ୍କାରେ ବିକିବି। ସେ 10,000 ବିକିକି ମୁଁ ଗୁଲୁଗୁଲା ତରକାରୀ ଖାଇବାକୁ ଦେଇଛି। ତାହେଲେ ସେମାନେ ହଇରାଣ ହେବେନି ମୁଁ ହଇରାଣ ହେବି? ମୁଁ ହଇରାଣ ମୁଁ ହଇରାଣ ବେକାର। ଶେଷରେ ତୁ କହ ଯେଉଁଦିନ ସକାଳୁ ସକାଳୁ ଗୁଲୁଗୁଲା ତରକାରୀ ଖାଇକି ମାନେ ଗଲେ ଆଉ କିଛି ଲୋକ କ'ଣ କଲେ କହିଲେ ଆମେ ଭୋଟ ଦେଇତେ ଯିମୁ ଯଦି ଆମକୁ ନମ୍ବର ମାନେ ଗୋଟେ ଦେବୁ ନିଶା ରାତିରେ ନିଶା ଛାଡ଼ି ଦେଇଛି। ମନ ଭାରି ଦୁଃଖ ହେଲା। ଟୋଟାଲ ମୋ ସ୍ତ୍ରୀ ପାଖରେ 5,000 ଟଙ୍କା ଥିଲା ଗୋଟେ କୁପିରେ ରଖିଥିଲା ମୋ ପାଇଁ ସେ କୁପି ଲାଷ୍ଟକୁ ଭାଙ୍ଗିକି ଆଣିକି ମୁଁ ତୁ କରିଥିଲୁ ତୁ ଯାଇଥିଲୁ 5,000 ଟଙ୍କା ଦେଲି ଯେଉଁ 3ଟା ପାର୍ଟ ନେଇକି ଆସିଥିଲୁ ନା 4ଟା ପାର୍ଟ ନେଇକି ଆସିଥିଲୁ ଆଣିକି ଆଉ ପଇସା ମୋତେ ଫେରେଇଥିଲି। ଲୋକ ଏଇ ଖୁଣ୍ଟିଆର ଗଢ଼ିଆ ପାଣିରେ ପଛେ କୁଆଡ଼େ 3ଟା ମିଶିକି ଢକ୍ ଢକ୍ କରି ପାଣି ଗୁଡ଼ାକ ପିଇଗଲେ। ମାନେ ଏଗୁଡ଼ାକ ମାନେ କେବେ ତ ତୁମେ କୁହ ତାନେ ମୁଁ କାହିଁକି ଲୋକଙ୍କ ପ୍ରତି ଖରାପ ହେମିନି? ଲୋକ ମୋତେ କହିଛନ୍ତି ଯେ ତୁମେ ଆମକୁ ପଇସା ଦିଅନି ମଦ ଦିଅନି ଚିକେନ୍ ଦିଅନି ଖାଇବାକୁ ଦିଅନି ଆମ ପାଇଁ ଭଲ କାମ କର ତୁମେ ଭଲ କାମ କଲେ ଆମେ ଯାଇକି ସୁଧୁରି ଯିବୁ। କେବେ କହିଛନ୍ତି? କହିନାହାନ୍ତି। ତେଣୁ ମୁଁ ମିଡ଼ିଆ ଜରିଆରେ ଏତିକି କହିବାକୁ ଚାହୁଁଛି ଯେ ଗ୍ରାମବାସୀ ସଚେତନ ହୁଅନ୍ତୁ ସରପଞ୍ଚ ସଚେତନ ଆଉ ସରପଞ୍ଚ ସଚେତନ ହେଲେ ଯାଇ ଗୋଟେ MLA ସଚେତନ ହେବ ଆଉ ଗୋଟେ MLA ସଚେତନ ହେଲେ ଯାଇ ଗୋଟେ MP ସଚେତନ ହେବ। ତେଣୁ ଆପଣମାନେ ସୁଧୁରି ଯାଆନ୍ତୁ ଆମ ଗାଁ ସୁଧୁରି